ନରସିଂହପୁର ବରିଷ୍ଠ ନାଗରିକ ଫୋରମ ତରଫରୁ ବିଡ଼ିଓ ପ୍ରଶାନ୍ତ ରାୟକୁ ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବିଦାୟକାଳୀନ ସମ୍ବର୍ଦ୍ଧନା କରାଯାଇଛି। ଆଇନଜୀବୀ ତ୍ରିଲୋଚନ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅଧ୍ୟାପକ କୁଳମଣି ବାରିକ, ସମ୍ମାନିତ ଅତିଥି ନିଜଗଡ଼ ସରପଞ୍ଚ ପ୍ରଭାକର ମିଶ୍ର, ଶିକ୍ଷାବିତ୍ ଦେବରାଜ ସ୍ୱାଇଁ, ସଭାପତି ଦେବବ୍ରତ ମଳୟ କୁମାର ବରା, ଶ୍ରମିକ ନେତା ବୈକୁଣ୍ଠ ବିହାରୀ ନାୟକ, ଆଇନଜୀବୀ ବୁଦ୍ଧିମାନ ସାହୁ ଯୋଗ ଦେଇଥିଲେ। ବିଡ଼ିଓଙ୍କୁ ଅପଢୌକନ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ପାଦକ ଭୂପେନ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ନରସିଂହପୁରରୁ ଦେବବ୍ରତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।